ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ଉଠି ମୁଁ ମନ୍ଦିରକୁ ବାହାରି ଗଲି, କାରଣ ଆଜି ଥିଲା କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ମାସର ଶେଷ ଦିନ। ଦେଖୁନାହାନ୍ତି, ସାନ ଭାଇ ବି ମୋ ସହିତ ଆସିଥିଲା। ଆମେ ଦି ଜଣ ମିଶିକି ଠାକୁରଙ୍କୁ ଦର୍ଶନ କରିଥିଲୁ। ଦର୍ଶନ ସାରି ବାହାରକୁ ଆସି ଦେଖୁ ତ ଠାକୁରଙ୍କର ବଡ ଭକ୍ତ ଦି ଜଣ ଆସିଛନ୍ତି। ହଉ, ସେମାନେ ତାଙ୍କ ଭକ୍ତିରେ ଲୀନ ଥାନ୍ତୁ। ତାପରେ ଆମେ ବାହାରିଲୁ ହନୁମାନ ମନ୍ଦିର। ମନ୍ଦିରରେ ଦର୍ଶନ ସାରି ବାହାରକୁ ଆସି ଦେଖେ ତ ମିଥୁନ ବାବୁ କ୍ଷୀରି ବାଢିଆରେ ଲାଗି ପଡିଛନ୍ତି। ଯେହେତୁ ଆଜି ପୂର୍ଣ୍ଣିମା ଥିଲା, ସେ ସକାଶେ ସବୁ ଭକ୍ତଙ୍କ ପାଇଁ କ୍ଷୀରି ହେଇଥିଲା। ଆଉ ଦେଖନ୍ତୁ, ମିଥୁନ ବାବୁ କ୍ଷୀରି ବାଢିକି ସବୁ ସାଇଜରେ ରଖିଦେଇଛନ୍ତି। କ୍ଷୀରି ବଢା ବଢି କାର୍ଯ୍ୟକ୍ରମ ସାରି ଆମେ ଚାଲୁ ଡଙ୍ଗା ଭସେଇବାକୁ। ଆମେ ବର୍ତ୍ତମାନ ନେଇକି ଯାଉଛୁ ଭସେଇବୁ। ଇଏ ଇଞ୍ଜିନିୟର ସ୍ୱାଧୀନ ବନେଇଛନ୍ତି। ଭାସିବ କି ବୁଡିବ ଆମେ ଜାଣିନୁ, ଦେଖିଆ ଯାଇକି ଜଣା ପଡିବ। ତ ଦେଖନ୍ତୁ ସାଙ୍ଗମାନେ, 7 ଦରିଆ 8 ନଈ ପାର ହେଇ ଆମେ ଆସିଲୁ ଏବେ ଡଙ୍ଗା ଭସେଇବା ପାଇଁ। ଫାଇନାଲି ଆମେ ଡଙ୍ଗା ଭସେଇବା ପାଇଁ ରେଡି ହେଇଯାଇଛୁ। ଆଉ ଦେଖନ୍ତୁ, ରଶ୍ମି ବାବୁ କେମିତି ଷ୍ଟାଇଲ ମାରୁଛନ୍ତି। ଆଉ ଡଙ୍ଗା ତ ଭସେଇବ, ଏତେ ଷ୍ଟାଇଲ ମାରୁଛ କଣ ମ? ତାପରେ ଆମେ ସବୁ ରେଡି ହେଇକି ଡଙ୍ଗା ଭସେଇବା କାର୍ଯ୍ୟକ୍ରମରେ ଲାଗି ପଡିଥିଲୁ। ତାପରେ ଆମେ ଡଙ୍ଗା ଭସେଇବା ପାଇଁ ରେଡି ହେଇଯାଇଥିଲୁ। ଯେହେତୁ ଡଙ୍ଗା ମୁଁ ବନେଇଥିଲି, ସେମାନଙ୍କର ବିଶ୍ୱାସ ମୋ ଉପରେ ପୁରା ଫୁଲ ଥିଲା, ତ ସେଇ ସକାଶେ ଡରି ଡରିକା ଡଙ୍ଗାକୁ ଭସଉଥିଲେ। ଆଉ ଦେଖନ୍ତୁ, ସିଏ ଡଙ୍ଗା ଭସେଇ ଦେଲେ। ମନ୍ତ୍ର ମନେ ନାହିଁ, ସେମିତି ଏପଟ ସେପଟ ହେଇକି ଭସେଇ ଦେଲେ। କିନ୍ତୁ ମନ୍ତ୍ରଟା ମୋତେ ବି ଆକ୍ଚୁଆଲି ମନେ ନାହିଁ, କିନ୍ତୁ ମୁଁ ଗାଇବାକୁ ଟିକେ ଚେଷ୍ଟା କରିଛି। କଣ ସେ ମନ୍ତ୍ରଟା? ତ ହଁ, ଆ କା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର। ପ୍ରଭୁ, ଭୁଲ ଥିଲେ ମତେ କ୍ଷମା କରିଦେବେ। ଟିକେ ଥଣ୍ଡା ହେଇଯାଇଛି ଜୋରେ, ସେଇ ସକାଶେ ମୁଁ ଆଉ ଅଧିକ କିଛି କହିପାରିଲିନି। ଆଉ ଭିଡିଓ କରିବାକୁ ବି ଏତେ ସବୁ ଭଲ ଲାଗୁନଥିଲା, କାରଣ ବହୁତ ଜୋରସରେ ଥଣ୍ଡା ହେଇଯାଇଛି। ଆଉ ଦେଖନ୍ତୁ, ଏବେ ଆମର ଡଙ୍ଗା ଗୁରାକ ଫାଇନାଲି ଭାସି ଯାଇଛି। ଡଙ୍ଗା ଭସା କାର୍ଯ୍ୟକ୍ରମ ସାରିକି ଆମେ ଏବେ ବାହାରି ଗଲୁ ସିଦ୍ଧେଶ୍ୱର। ବାଟରେ ଯାଉ ଯାଉକା ବାବା ବିଶ୍ଵେଶ୍ୱରଙ୍କର ଦର୍ଶନ କରିବୁ ବୋଲି ଭାବି ବିଶ୍ଵେଶ୍ୱରଙ୍କ ମନ୍ଦିରକୁ ଯାଇଥିଲୁ। ଆଉ ବିଶ୍ଵେଶ୍ୱରଙ୍କ ମନ୍ଦିରରେ ଯାଇ ଠାକୁରଙ୍କୁ ଦର୍ଶନ କରିଥିଲୁ। ତାପରେ ବାହାରି ଯାଇଥିଲୁ ସିଦ୍ଧେଶ୍ୱର। ଦେଖନ୍ତୁ, ଆଉ ଏବେ ଆମେ ସିଦ୍ଧେଶ୍ୱରଙ୍କ ପାହାଡ ଉପରେ ପହଞ୍ଚି ଗଲୁଣୁ। ଆଉ ଦେଖୁନାହାନ୍ତି, ସେ ଦି ଜଣ କେମିତି ଚାଲି ଚାଲିକା ଥକି ଗଲେଣି ପୁରା। କଣ ହାଲିଆ ଲାଗୁଛି? ଏବେ ଫାଇନାଲି ଆମେ ପହଞ୍ଚି ଗଲୁ ଠାକୁରଙ୍କ ଜାଗାରେ। ସିଡି ଦେଖିକି ତ ଆପଣ ମାନେ ବୁଝିପାରୁଥିବେ ମୋର କଣ ହଉଥିବ। ଯେହେତୁ ଖାଇଲା ପିଲା ଘରର ପିଲା, ସେଇ ସକାଶେ ସିଡିରେ ଚାଲିବାକୁ ବହୁତ ମନ। ସେଇ ସକାଶେ ଆପଣ ତ ବୁଝିପାରୁଥିବେ, ଆଉ କଣ ବା କହିବି ମୋ ବିଷୟରେ। ଆଉ ଏବେ ଦୀପ ଆମେ କିଣିଦେଲୁ ଟିକେ। ତାପରେ ଧକେଇ ଧକେଇ ଭାଇର ମୋର ଧୀରେ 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 ଚାଲିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଏବେ ଫାଇନାଲି ପହଞ୍ଚି ଗଲୁ ଉପରେ। ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏତେ ଭିଡ ଯେ ଆମକୁ ବାହାରେ ଦୀପ ଜାଳିବାକୁ ପଡିଲା। ଆଉ ଏତେ ଜୋରସେ ପବନ ହଉଥିଲା ଯେ ପବନକୁ ଅଟକେଇ ଅଟକେଇ ଦୀପକୁ ଜାଳିବାକୁ ପଡୁଥିଲା। ପୂଜା ସାରି ଆମେ ବାହାରିଲୁ ବାବା ପଶ୍ଚିମେଶ୍ୱରଙ୍କ ଦର୍ଶନ କରିବାକୁ। ଏଠି ଆସି ଦେଖେ ତ ବାଟ ସାରା ଶୁଖୁଆ, ଏତେ ଗନ୍ଧ ଯେ ମାନେ ଆପଣ ଛିଡା ବି ହେଇପାରିବେନି। ମୁଁ ବୁଝିପାରୁନି, ଗୋଟେ ଧର୍ମ ମାସରେ ଏତେ ଅଧର୍ମ କାମ କଣ ପାଇଁ? ବାବାଙ୍କ ପାଖରେ ସିନା ଭୋଗ ନଡିଆ ଦୋକାନ ବହୁତ ହବା କଥା, କିନ୍ତୁ ଏଠି ଶୁଖୁଆ ଦୋକାନ ପ୍ରବଳ, ଭୋଗ ନଡିଆ ଦୋକାନ କମ। ହଉ ଦିଅ ଛାଡ, ଆମେ ତ ଆସିଛେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତାପରେ ଆମେ ଗଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ମୁଁ ଭିତରର ଭିଡିଓ ଗୁରା କିଛି କରିପାରିନଥିଲି, ଯେହେତୁ ଏତେ ଗହଳି ଭିଡିଓ କରିବା ଅସମ୍ଭବ ହେଇଗଲା। ତ ଏବେ ଫାଇନାଲି ଆମେ ସମସ୍ତେ ଏକାଠି ହେଇଗଲୁ। ଆମ ଗାଁ ଛୁଆ ବି ସମସ୍ତେ ଆସିଥିଲେ, ଭାଇଗୁରା। ଦେଖୁନାହାନ୍ତି, ଆମର ଟେଡି ବି ଆସିଥିଲା। ଏମିତି ସବୁ ମଜାମସ୍ତି କରି ମୁଁ ଏବେ ବାହାରିଲି ଘରକୁ। ରହୁଛି, ଜୟ ଜଗନ୍ନାଥ। ଭିଡିଓଟି ଯଦି ଆପଣ ମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିଶ୍ଚିନ୍ତ କରିବେ। ରହୁଛି, ଜୟ ଜଗନ୍ନାଥ।